ନମସ୍କାର ଦର୍ଶକ ବନ୍ଧୁ, ଶରତ କି ଦୁନିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶରତ। ଦର୍ଶକ ବନ୍ଧୁ, ଏହି ପୃଥିବୀରେ ଅନେକ ଜଙ୍ଗଲ ରହିଛି, କିନ୍ତୁ ଆପଣଙ୍କୁ ଜଣାଅଛି କି ଯେ ଏହି ପୃଥିବୀରେ ଏମିତି ଏକ ଜଙ୍ଗଲ ଅଛି, ଯାହାକୁ ପୃଥିବୀର ଫୁସଫୁସ କୁହାଯାଏ? ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଲେ। ଦର୍ଶକ ବନ୍ଧୁ, ମୁଁ କହୁଛି ପୃଥିବୀର ଏକ ବୃହତ୍ତମ ଜଙ୍ଗଲ, ଯାହାକୁ ଆମେ ଆମାଜନ ଜଙ୍ଗଲ ନାମରେ ଜାଣନ୍ତି। ଏହି ଜଙ୍ଗଲଟି ଦେଖିବାକୁ ଯେତିକି ସୁନ୍ଦର, ସେତିକି ରହସ୍ୟମୟ ମଧ୍ୟ ଅଟେ। କୁହାଯାଏ ଯେ ଏହି ଜଙ୍ଗଲରେ ଯଦି କୌଣସି ଲୋକ ରାସ୍ତା ଭୁଲିଯାଏ, ତ ସେ ବାହାରକୁ ବାହାରିବା ଅସମ୍ଭବ ହୋଇଯାଇଥାଏ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ଜଙ୍ଗଲରେ 16,000ରୁ ଅଧିକ ପ୍ରଜାତିର ବୃକ୍ଷଲତା ଦେଖାଯାଇଥାଏ ଓ ଏଠାରେ 25 ଲକ୍ଷରୁ ଅଧିକ ପ୍ରଜାତିର କୀଟ ମଧ୍ୟ ଦେଖାଯାଇଥାନ୍ତି। ଏଠାରେ ଏମିତି କୀଟ ମଧ୍ୟ ଅଛନ୍ତି, ଯଦି ସେ କୌଣସି ଲୋକଙ୍କୁ କାମୁଡ଼ି ଦିଅନ୍ତି, ତ ତା'ର ମୁହୂର୍ତ୍ତକ ମଧ୍ୟରେ ମୃତ୍ୟୁ ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏହି ଜଙ୍ଗଲ ବିଷୟରେ ଆହୁରି ଅନେକ ରହସ୍ୟମୟ କଥା ମଧ୍ୟ ଜଣାଇବାକୁ ଯାଉଛି, ଯାହା ବୈଜ୍ଞାନିକମାନେ ଜାଣି ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥାନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲରେ ଯଦି ନୂଆ ଆସିଥାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଆଉ କିଛି ରହସ୍ୟମୟ କଥା ବିଷୟରେ। ଦର୍ଶକ ବନ୍ଧୁ, ଆମାଜନ ଆମେରିକାର ଭେନେଜୁଏଲା ଠାରୁ ଆରମ୍ଭ କରି କଲମ୍ବିଆ, ପେରୁ ଦେଇ ବ୍ରାଜିଲ, ବୋଲିଭିଆ ପର୍ଯ୍ୟନ୍ତ ବ୍ୟାପିଛି। ଏହା 55 ଲକ୍ଷ ସ୍କୋୟାର କିଲୋମିଟର ଏରିଆ ପର୍ଯ୍ୟନ୍ତ ବ୍ୟାପିଛି। ଯଦି ଆପଣ ଏହି ଜଙ୍ଗଲର ବୋର୍ଡରରେ ଚାଲି ଚାଲି ଯାଉଛନ୍ତି, ତ ଆପଣଙ୍କୁ ପ୍ରାୟ 9500 କିଲୋମିଟର ଚାଲିବାକୁ ପଡ଼ିବ। ଏହି ଜଙ୍ଗଲ ପ୍ରାୟ ନଅ ଦେଶର ସୀମାକୁ ଛୁଇଁଥାଏ। ୟୁନାଇଟେଡ୍ କିଙ୍ଗଡମ୍ ଭଳି 23ଟି ଦେଶ ଏହି ଜଙ୍ଗଲ ମଧ୍ୟରେ ଆରାମସେ ରହିଯାଇପାରିବେ। ଆପଣ ପୃଥିବୀରେ ଆବଶ୍ୟକ ପଡ଼ୁଥିବା ଆମର ଅକ୍ସିଜେନ୍ ପରିମାଣର 20% ଅକ୍ସିଜେନ୍ ଏହି ଜଙ୍ଗଲରୁ ହିଁ ମିଳିଥାଏ। ଏହି ଜଙ୍ଗଲରେ ପ୍ରାୟ ପ୍ରତି ସପ୍ତାହରେ ବର୍ଷା ହୋଇଥାଏ। ଏଠି ବର୍ଷା ହେଲେ ମାଟି ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ପ୍ରାୟ 10 ମିନିଟ୍ ସମୟ ଲାଗିଥାଏ। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ଏହି ଜଙ୍ଗଲ କେତେ ଘଞ୍ଚ ଅଟେ। ଏହି ଜଙ୍ଗଲଟି ଅଧିକ ଘଞ୍ଚ ହୋଇଥିବାରୁ ଏଠାରେ ପୃଥିବୀର ସବୁଠାରୁ ଅଧିକ ଜୀବଜନ୍ତୁ ବସବାସ କରିଥାନ୍ତି। ଦର୍ଶକ ବନ୍ଧୁ, ଏଠି କିଛି ଏମିତି ଜିନିଷ ଦେଖାଯାଇଥାଏ ଯେ ବୈଜ୍ଞାନିକ ଆଶ୍ଚର୍ଯ୍ୟ ହୋଇଯାଇଥାନ୍ତି, ଯେମିତି ବଏଲର ରିଭର। ଦର୍ଶକ ବନ୍ଧୁ, ପେରୁ ସାଇଡ଼ରେ ସାନିଟିମ୍ପିସ୍କା ନାମରେ ଏକ ନଦୀ ଦେଖାଯାଇଥାଏ। କୁହାଯାଏ ଯେ ଏହି ନଦୀରେ ଯଦି କୌଣସି ବ୍ୟକ୍ତି ଭୁଲବଶତଃ ପଡ଼ିଯାଇଥାନ୍ତି, ତ ସେ ବଞ୍ଚିବା କଷ୍ଟକର ହୋଇପଡ଼ିଥାଏ। ଏହି ନଦୀର ଲମ୍ବ ପ୍ରାୟ 6.4 କିଲୋମିଟର। ଏହି ନଦୀକୁ ବଏଲିଂ ରିଭର କହିବାର କାରଣ ହେଉଛି, ଏହି ନଦୀର ତାପମାତ୍ରା ପ୍ରାୟ 45 ଡିଗ୍ରୀରୁ 110 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ରହିଥାଏ। ଏହି ନଦୀର ପାଣି କାହିଁକି ଏତେ ଗରମ ହୋଇଥାଏ, ତାହା ସଠିକ୍ ଭାବରେ ଏପର୍ଯ୍ୟନ୍ତ କାହାକୁ ଜଣାଯାଇ ନାହିଁ। ଏଠାରେ ଗ୍ରୀନ୍ ଆନାକୋଣ୍ଡା ପ୍ରଜାତିର ସାପ ଦେଖାଯାଏ। ଏହି ସାପ ପ୍ରାୟ 10 ମିଟର ପର୍ଯ୍ୟନ୍ତ ଲମ୍ବା ହୋଇଥାନ୍ତି, ପାଖାପାଖି ଏକ ସ୍କୁଲ ବସ୍ର ଲମ୍ବ ସହିତ ସମାନ। ଏହି ଆନାକୋଣ୍ଡାର ଓଜନ ପ୍ରାୟ 250 କିଲୋରୁ 300 କିଲୋ ପର୍ଯ୍ୟନ୍ତ ହୋଇଥାଏ। ଏହି ଆନାକୋଣ୍ଡା ତା'ର ଶିକାରକୁ ପୁରା ଗିଳି ଦେଇଥାଏ। ଏଠାରେ ଏକ ବିଶେଷ ପ୍ରଜାତିର ବେଙ୍ଗ ମଧ୍ୟ ଦେଖାଯାଇଥାଏ, ଯାହାକୁ ଗ୍ଲାସ୍ ଫ୍ରଗ୍ ବି କୁହାଯାଏ। ଏହି ବେଙ୍ଗର ଚମଡ଼ା ଏତେ ପତଳା ଯେ ଆପଣ ଏହାକୁ ଉପରୁ ଦେଖିଲେ ତା'ର ଶରୀର ଭିତର ଅଙ୍ଗ ଦେଖିପାରିବେ। ଏଠାରେ ଏକ ବିଶେଷ ପ୍ରଜାତିର ପିମ୍ପୁଡ଼ି ମଧ୍ୟ ଦେଖାଯାଇଥାନ୍ତି, ଯାହାର ଲମ୍ବ ପାଖାପାଖି 4 ସେଣ୍ଟିମିଟର ହୋଇଥାଏ। ଏହି ପିମ୍ପୁଡ଼ିକୁ ବୁଲେଟ୍ ଆଣ୍ଟ ମଧ୍ୟ କୁହାଯାଏ। ଯଦି ଏହି ପିମ୍ପୁଡ଼ି କାହାକୁ କାମୁଡ଼ିଥାଏ, ତ ତାହାର ପ୍ରଭାବ 24 ଘଣ୍ଟା ପର୍ଯ୍ୟନ୍ତ ରହିଥାଏ। ଏଠି ଏକ ଏକ ପ୍ରକାରର ଫଳ ଦେଖାଯାଇଥାଏ, ଯାହାର ନାମ ଜାବୁଟିକାବା ଫ୍ରୁଟ୍ କୁହାଯାଇଥାଏ। ଏହି ଫଳ ଦେଖିବାକୁ ଅଙ୍ଗୁର କୋଳି ପରି ହୋଇଥାଏ ଓ ଏହା ବହୁତ ସ୍ୱାଦିଷ୍ଟ ମଧ୍ୟ ହୋଇଥାଏ। ଏହାକୁ ଜାମ୍ ତିଆରି ପାଇଁ ମଧ୍ୟ ବ୍ୟବହାର କରାଯାଇଥାଏ। ଏଠାରେ ପିଙ୍କ ଡଲଫିନ୍ ନାମରେ ଏକ ଡଲଫିନ୍ ଦେଖାଯାଇଥାଏ। ଏହି ଡଲଫିନ୍ ପ୍ରାୟ 9 ଫୁଟ ପର୍ଯ୍ୟନ୍ତ ଲମ୍ବ ଓ ଏହାର ଓଜନ ପ୍ରାୟ 200 କିଲୋ ପର୍ଯ୍ୟନ୍ତ ହୋଇଥାଏ। ଏଠାରେ ଏକ ଇଲେକ୍ଟ୍ରିକ୍ ଇଲ୍ ନାମରେ ଏକ ମାଛ ମଧ୍ୟ ଦେଖାଯାଇଥାଏ, ଯିଏକି ସାଧାରଣ ମାଛଙ୍କ ଠାରୁ ଅଲଗା ହୋଇଥାଏ। ଏହି ମାଛ ନିଜ ଶିକାରକୁ ଶିକାର କରିବା ପାଇଁ ଇଲେକ୍ଟ୍ରିକ୍ ଉତ୍ପାଦନ କରିଥାଏ, ଯାହାର ପରିମାଣ 600ରୁ 800 ୱାଟ୍ ପର୍ଯ୍ୟନ୍ତ ହୋଇଥାଏ। ଏଠାରେ ପ୍ରାୟ 600 ପ୍ରକାର ଆଦିମ ପ୍ରଜାତିର ଜନଜାତି ମନୁଷ୍ୟ ବସବାସ କରିଥାନ୍ତି। ସେମାନେ ବାହାର ଦୁନିଆ ଠାରୁ ସମ୍ପୂର୍ଣ୍ଣ ଅଲଗା ହୋଇଥାନ୍ତି। ଯଦି କୌଣସି ବାହାର ବ୍ୟକ୍ତି ଏମାନଙ୍କ ମଧ୍ୟକୁ ଯାଇଥାନ୍ତି, ବେଳେବେଳେ ଏମାନେ ସେମାନଙ୍କୁ ତାଙ୍କ ଶତ୍ରୁ ଭାବି ମାରି ଦେଇଥାନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଘଣ୍ଟି ବଟନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ, ଯାହାଫଳରେ ମୁଁ ପୋଷ୍ଟ କରୁଥିବା ଏଇଭଳି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ରହୁଛି, ଜୟ ଜଗନ୍ନାଥ।